ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ତରଫରୁ ଏକ ଭାକାନ୍ସି ଆସିଯାଇଅଛି, ଯେଉଁଥିରେ ମୋଟ ପଦବୀ ରହୁଛି ଆପଣଙ୍କର 333 ଗୋଟି ପଦବୀ ରହୁଛି। ଆଉ ଏହି ନୋଟିଫିକେସନଟି ସମ୍ବାଦ ନ୍ୟୁଜ୍ ପେପରରେ ଆସିଯାଇଥିଲା। ତ ସମ୍ବାଦ ନ୍ୟୁଜ୍ ପେପରର 6 ନମ୍ବର ପେଜ୍ରେ ଆପଣମାନଙ୍କର ଆଭେଲେବୁଲ୍ ଅଛି। ତ ଆପଣମାନେ ଚାହିଁଲେ ବି ସମ୍ବାଦ ନ୍ୟୁଜ୍ ପେପରରେ ଯାଇକି ଦେଖିପାରିବେ। ତ ଓପିଟିସିଏଲ୍ ତରଫରୁ ସେମିତି କିଛି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ମାନେ ସମ୍ବାଦ ନ୍ୟୁଜ୍ ପେପରରେ କେମିତି ଏହି ନୋଟିଫିକେସନଟିକୁ ଦେଖିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ ସବୁ ନୋଟିଫିକେସନ୍ ରହିଛି ଆଉ ସମ୍ବାଦ ନ୍ୟୁଜ୍ ପେପରରେ ଏହାକୁ ଆପଣମାନେ କେମିତି ଦେଖିବେ, ସେ ବିଷୟରେ ମଧ୍ୟ ଦେଖିନେବା। ଆପଣମାନେ ନିଜର ଗୁଗୁଲ ଓପନ୍ କରିନେବେ। ଗୁଗୁଲ ଆପ୍ଟି ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ସମ୍ବାଦ ନ୍ୟୁଜ୍ ପେପର। ତ ଫାଷ୍ଟ ଅପସନ୍ରେ ଆସିଯିବ ସମ୍ବାଦ ଇ ପେପର ଓଡ଼ିଶା ଯେଉଁଠି ଲେଖା ହେଇଛି, ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ପେଜ୍ଟି ଓପନ୍ ହେଇଯିବ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଭୁବନେଶ୍ୱର ଯେଉଁଠି ଲେଖା ହେଇଛି, ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ ପେଜ୍ ନମ୍ବର ଯେଉଁଠି ଦେଇଛି, ସେଠି ଆପଣ 6 ନମ୍ବର ପେଜ୍ ଓପନ୍ କରିନେବେ। 6 ନମ୍ବର ପେଜ୍ ଓପନ୍ କଲା ପରେ ଦେଖନ୍ତୁ ମଝିରେ ଯେଉଁଠି ଦେଇଛି ଓଡ଼ିଶା ଟ୍ରାନ୍ସମିସନ୍, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓପନ୍ ହେଇଯିବ ଦେଖନ୍ତୁ। ତ ଏହିପରି ଆପଣମାନେ ଦେଖିପାରିବେ। OPTCL, Odisha Power Transmission Corporation Limited, a Government of Odisha undertaking। ଦେଖନ୍ତୁ ଯେଉଁ 333 ଗୋଟି ପୋଷ୍ଟ ଭାକାନ୍ସି ରହିଥିଲା, recruitment for various post in OPTCL। ତ ଦେଖିବା କେଉଁ ପୋଷ୍ଟରେ କେତେ ଭାକାନ୍ସି ରହିଅଛି। ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ, ଏଥିରେ 70 ଗୋଟି ଭାକାନ୍ସି ଆସିଯାଇଅଛି। ଏଥିରେ ଆଇଟିଆଇ ଯେଉଁମାନେ ଇଲେକ୍ଟ୍ରିକାଲରେ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଟ୍ରେନିରେ ଦେଖନ୍ତୁ 53 ଗୋଟି ପୋଷ୍ଟ ଭାକାନ୍ସି ରହିଅଛି। +3 କରିଥିବା ପିଲା ଏହାକୁ ଆବେଦନ କରିପାରିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ 3, ସେମିତି 10 ଗୋଟି ପୋଷ୍ଟ ଭାକାନ୍ସି ରହିଅଛି। ଜୁନିୟର ମେଣ୍ଟେନାନ୍ସ ଆଣ୍ଡ ଅପରେଟର ଟ୍ରେନିରେ 200 ଗୋଟି ପୋଷ୍ଟ ସାଙ୍ଗମାନେ ଭାକାନ୍ସି ଆସିଅଛି। ତ ଦେଖନ୍ତୁ ୱେବସାଇଟ୍ ଦେଖନ୍ତୁ ww.optcl.co.inରେ ଆପଣମାନେ ବି ଯାଇକି ନିଜେ ଚେକ୍ କରିପାରିବେ। ତ ଓପିଟିସିଏଲ୍ ତରଫରୁ ସେମିତି କିଛି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଯଦି ଓପିଟିସିଏଲ୍ ତରଫରୁ କିଛି ନୋଟିଫିକେସନ୍ ଆସିଲା, ମୁଁ ଆପଣମାନଙ୍କୁ ଜଣେଇବି। ତ ରହିଲି, ଜୟ ହିନ୍ଦ।